ମୋ ନାଁ ହେଉଛି ପ୍ରଦୀପ କୁମାର ସେନାପତି, ରାଣୀଗୁଡ଼ା ଫାର୍ମ ଘର। ମୋତେ ଏକଲବ୍ୟ ସ୍କୁଲରୁ ମୋତେ ଫୋନ୍ ଆସିଲା ଯେ ଏମିତି ଏମିତି ଆମର ବଗିଚା ଭିତରେ ଗୋଟେ ଅଜର ସାପ ଅଛି, ଆସନ୍ତୁ ଟିକେ ବୋଲି ସ୍ନେହ ଫୋନ୍ କଲେ। ତାପରେ ମୁଁ ଆସିଲି, ଆସିକି ସେ ସାପଟାକୁ ଉଦ୍ଧାର କଲି, ଅଜର ସାପଟାକୁ। କିଛି ନହେଲେ ସେଇଟା 8-9 ଫୁଟ ଖଣ୍ଡେ ଥିବ, ତା'ର ଓଜନ କିଛି ନହେଲେ 40-45 କେଜି ଉପରେ ଅଛି। ଗୁଡ଼େଇ ଦେବ ବୋଲେ ବେଶୀ ଅସୁବିଧା ଆଜ୍ଞା, ହେଲା ରେକର୍ଡିଂ କରୁଛନ୍ତି, ଏବେ ଲମ୍ବାଟା କର। ୟାକୁ ଦେଖିଲେ ଲୋକ ଡରିବନି? ଅଜର ପିଲାଟା ସାପ ଏମିତି ଗୋଟେ ଜିନିଷ, ଦେଖନ୍ତୁ ସିଏ କାହାର କିଛି କ୍ଷତି କରେନି କି କାହାର ଅନିଷ୍ଟ କରେନି, ସିଏ ତା'ର ଇଏରେ ଯାଏ। ଲୋକ କିନ୍ତୁ ଭୟଭୀତ ହୁଅନ୍ତି, ତାକୁ ମାରିଦିଅନ୍ତି, କିନ୍ତୁ ସେସବୁ ମାରିବାଟା ଆପଣଙ୍କୁ ଉଚିତ ନୁହେଁ। ତାକୁ ଆପଣ ସ୍ନେକ୍ ହେଲ୍ପଲାଇନ୍ ଫୋନ୍ କରନ୍ତୁ, ସ୍ନେକ୍ ହେଲ୍ପଲାଇନ୍ ବାଲା ଆପଣଙ୍କ ସାପକୁ ଉଦ୍ଧାର କରିକି ନେବ। ସହଜ ମିଳିଲେ ହେଇଗଲା, ବୁଝିଲେ? ଲାଞ୍ଜରେ ତ ଗୁଡ଼େ ଦେବ ସିଏ ଆଉ। ମଟନ ବୋଲି ବିକି ଦେଖ, ଆମେ ଧନ୍ୟବାଦ।